नमस्कार मध्यान खबर को स्वागत करुछि मु निवेदिता बुलेटिन आरंभ करिबाले देखिनबा कोन रहिछि वर्तमान रा हेडलाइन्स राति 8टा रु भक्तंकु श्रीमंदिर मना 8:30 सुधा खाली कराजिबो श्रीमंदिर परिसर नाइट कर्फ्यू पई प्रशासन पक्षरु पदक्षेप सतर्क रुह वायुमंडल में बुलुची कोरोना ड्रॉपलेट जरूरी नथिले बाहर को न जावा को स्वास्थ्य निर्देशकों परामर्श कहले जड़े छत्तीसगढ़ फेरता तीस जन को व्यापुची संक्रमण सीमांत जिला उपरे कड़ा नजर राज्य में भयंकर स्थित में कोरोना और चारि मुंड ने महामारी आज 1144 पॉजिटिव क्वारंटीन 1823 लोकाल 1321 सुंदरगढ़ सर्वाधिक 523 आक्रांत पक्षक रही खोर्धा नुआपड़ा आज कठोर है कटकड़ा आज और आसंता का 10 सीमांत जिले में शटडाउन विभिन्न छक चेकिंग कड़ाकड़ी सेपटे 20 जिले में आज नाइट कर्फ्यू राति 9 सकाल 5 जाए घर बाहर मना देश में बेकाबू महामारी 24 घंटे 233,943 पॉजिटिव महाराष्ट्र सर्वाधिक 63,729 आक्रांत आउ 1,338 जन जीवन नेला महामारी बंगाल देउछि भोट कोरोना संकट मध्यरे पश्चिमबंग रे मतदान जारी 6 जिले में 45 आसन पर चली भोटिंग बुथर 200 मीटर जाए 144 धारा जारी एवं गैंगस्टर प्रेम में 3 युवती फेरार पर भी प्रेमिका फोन में गपुला हाइदर नंबर ट्राक कर तेलंगानु गैंगस्टर को धरला पुलिस सेपटे हाइदर पॉजिटिव पर रिमांड स्थगित राति 8टा परे भक्त को श्रीमंदिर मना 8:30 सुधा खाली हेबो श्रीमंदिर आज नाइट कर्फ्यू जारी होतिबारु एहाकु दृष्टि रखि प्रशासन पक्षरु एही पदक्षेप निया जायछे राति 8टा रु श्रीमंदिर रो स्वतंत्र ब्यारिकेड को सील कराजिबो भक्त मानकर जोटा आपनकर जानिथिबे नुवा रिवाइज्ड एसओपी प्रकार रे शनिवार ओ रविवार दुई दिन बंद रहिबो एटा 19 तारिख रु आपनकर लागू होछि नुवा एसओपी 19 तारिख रु लागू होछि एप्रिल 19 रु शनिवार और रविवार आगुरी रविवार बंद थी आपने जानते हैं शनिवार और रविवार उभय दिन बंद द्वितीय प्रावधान रही एसओपी जे जो मैंने कोविड फाइनाल सर्टिफिकेट आणवे आउटसाइड दि स्टेट लोकों पर यहाँ प्रजोज्य कोविड फाइनाल सर्टिफिकेट मैंने दुईटा डोज वैक्सीन नहीं कोविड वैक्सीन से मैंने प्रवेश करें नतुबा से मैंने आरटीपीसीआर नेगेटिव रिपोर्ट तक आणवर पड़ो जोटा कि डेट ऑफ विजिट मंदिर को जो दिन दर्शन आसुँच तार 96 घंटा आगुरी मैंने 4 दिन आगुरी से टेस्ट आउ तार नेगेटिव रिपोर्ट नेगेटिव आसतिबो पुणी वज्रकाप्ता उद्धार व्यवसाय करबा को जाउथवा बळे युवक गिरफ वज्रकाप्ता जबत कला एसटीएफ कटक बडंबा अंचल रे चढ़ो करी स्वतंत्र टीम ए वज्रकाप्ता जबत करितबा सूचना मिलिछि तेबे पुणी वज्रकाप्ता उद्धार व्यवसाय करबा को जाउथवा बळे युवक को गिरफ करा जायछि वज्रकाप्ता जबत करिछे एसटीएफ कटक बडंबा अंचल रे चढ़ो करी स्वतंत्र टीम वज्रकाप्ता जबत करितबा सूचना मिलिछि तेबे व्यवसाय करबा को जाउथवा बळे युवक को गिरफ करिछि पुलिस वज्रकाप्ता को मध्य उद्धार करा जायछि एसटी पक्षरु ए चढ़ो करा जैतला जे चढ़ई रे स्वतंत्र टीम वज्रकाप्ता को उद्धार करबा सह जणक को गिरफ करिछन्ते तेबे कोटना कोठी राज्य में वज्रकाप्त राकेट सक्रिय रही अनेक समय रे से चित्र सामना को आसी कि भावे बेआईन भावे जंगल वज्रकाप्त आनी ताको बिक्री करता मांस को बिक्री करा जाए अनेक समय चढ़ऊ हो एसटीएफ पंजार पूर्व अनेक थर यिकारी पड़ते तेरे पुणी थे आज वज्रकाप्त को उद्धार कर जड़े युवक को गिरफ कर वज्रकाप्त को एसटीएफ उद्धार कर ए स्वतंत्र टीम चढ़ो करी वज्रकाप्ता को रखी जा सूचना आसुचे कोरोना
कोरोना मुकाबला पाई राज्य सरकार को प्रस्तुत अच्छा बोली सूचना मिली। आज छत्तीसगढ़ सीमावर्ती जिले में शटडाउन और लॉकडाउन करा जाई छे। छत्तीसगढ़ जो माने आसुछंती जनक तीस जन संक्रमण होती कोरोना ड्रॉपलेट वायुमंडल में बुलू निहाती काम नथिले बाहर को बाहरतु ना नौटा बेले कर्फ्यू अच्छी भाभी बजार भिड़ जमातु ना अमानियों संक्रमण बढ़ुची समय आसी दायित्व नेबार मास्क पिंधतु सरकार नियम मानतु प्रत्येक दिन तल स्तर मॉनिटर करुछु जदि आगक अधिक लोक संक्रमित हमारी घर संग्रोधे रखार व्यवस्था कर स्वास्थ्य निर्देशक विजय महापात्र सूचना दे आउ छत्तीसगढ़ रो जो जिनिस लोक माने भितर को हमर आसिले ट्रांसमिशन नै करे आसिले गो जण को पाखरो 30 जण को इन्फेक्शन हला सेइटा हमर हमको ए असुविधा बर्तन पके छि। तेनो मोर समस्त अनुरोध सरकार जो नियम करि जंती आमे से नियम को जोटी नाइट कर्फ्यू होइ छि से नियम को मानिबा जोटी शटडाउन होइ छि से नियम को मानिबा अजथा गहळी करिबा नाही जोठे आमर नाइट कर्फ्यू आरंभ होइछे आमे ता आगरु काम सारिबा पानी की हबर किछ दरकार नै 9टा बेले कर्फ्यू होछ बोली ता आगरु आसी भिड़ करबा दरकार नै ए सकाळ खोलिबो सबु आमे टिके दायित्ववान हबा आमे टिके दायित्ववान हबा आमे सरकार को नियम को माननिबा कोरोना रोकिबारे सहाय्य करि। राज्य में भयंकर होउची कोरोना स्थिति आउ चारि मुंड नेला महामारी बलांगीर झारसुगुड़ जड़े लेखाएं कोरोना रे आखि बुझिंट राज्य में मोट मृत्यु संख्या 1942 को वृद्धि पाई से आज 3144 कोरोना पॉजिटिव चिन्हट होती से क्वारंटीन 1823 लोकाल केस रही 1321 सुंदरगढ़ सर्वाधिक 523 आक्रांत चिन्हट होती खोर्धु 497 नुआपड़ 395 पॉजिटिव बाहरी से बरगढ़ 156 संबलपुर 149 केउछरु 128 पुरी 129 आक्रांत चिन्हट होती झारसुगुड़ 119 नवरंगपुर 96 बलांगीर 92 जाजपुर 76 गजपति 67 गंजाम 44 पॉजिटिव बाहरी भद्रक 51 अनुगुल 49 आक्रांत चिन्हट होती आपको मिसाई राज्य में मोट आक्रांतों संख्या 364594 को वृद्धि पाई। राज्य में कठोर है कोविड कटक 10 सीमांत जिले में सप्ताहत शटडाउन आज आसंता सुंदरगढ़ झारसुगुड़ा संबलपुर बरगड़ बलांगीर नुआपड़ा कलाहांडी नवरंगपुर कोरापुट और मलकानगिरी शटडाउन तेज विभिन्न छक और गलिकंदी में पुलिस पक्ष चेकिंग नियम न मानिले कड़ा कार्यानुषान बढ़ुवा संक्रमण को दृष्टि रखी सब् जिलार सहरा प्रति शनिवार और रविवार शटडाउन लागू हो और शटडाउन बेले टीकाकरण होना सेपरी आज 20 जिलार सहरांचल नाइट कर्फ्यू राति 9टा ठारु सकाळ 5टा पर्यंत नाइट कर्फ्यू रहिबो पूर्वरु नाइट कर्फ्यू चलिथिबा अन्य 10टी जिलारे संध्या 6रु सकाळ 5टा पर्यंत नाइट कर्फ्यू रहिबो नाइट कर्फ्यू समरे समस्त अत्यावश्यक सेवा जारी रहिबो सेपरी सीमांत 10 जिलारे आज ओ आसंता काली सप्ताहांत शटडाउन लागू होइछे। सरकार निर्देश क्रमे कोरोना संक्रमण रोकवाई आम अर्बान एरिया विकेंड सटडाउन करन दैट बेसीस आम नवरंगपुर म्यूनिसीपालिटी आउ उमरकोट म्यूनिसीपालिटी को विकेंड सटडाउन घोषणा कर समय आमर जो कोरोना रेस्ट्रिक्शन गुड़ा अच्छी कड़ाकड़ी भाव पालन करमानिया मानक जो कार्यानुषान आंटायर नवरंगपुर जिलाटे नाइट कर्फ्यू रंध्या 6टू सका 5टा जाए नाइट कर्फ्यू को आम कड़ाकड़ी भाई पालन करू। संबलपुर सहर में यही मसर शेष पर्यंत माने एप्रिल 30 तारीख पर्यंत आम रात्रिकालीन कर्फ्यू तो बलवत्तर रही किंतु शनिवार और रविवार ये जो विकेंड शटडाउन दुई दिन पाई प्रति सप्ताह दुई दिन तो आमर एटा सकाळ ठारु राति पर्यंत एटा दुकान बजार बंद रहिबो आपण माने देखुछन्ति प्रत्येक व्यावसायिक प्रतिष्ठान गाड़ी मोटर एसब बंद रही केवल अत्यावश्यक इलेक्ट्रिक विभाग हूँ पेट्रोल पंप होन्न्य हो म्युनिसिपैलिटी कॉर्पोरेशन जो मैंने काम करें हूँ पुलिस हूँ फायर हूँ ये जो मैंने अत्यावश्यक काम सर्विस जोगाऊँच से मैंने यही रेस्ट्रिक्शन रु से कौन सी अटका जाना एवं सेतायात करेंगे दायित्व से निर्वहन करें।
गंजाम जिले में वर्तमान सुधा 450 बेड प्रस्तुत होता बेले 95 वेंटिलेटर मौजूद रही है। से ब्रह्मपुर एमकेसीजी मेडिकल 154 बेड और 24 वेंटिलेटर रही बेले अश्विनी मेडिकल 150 बेड 25 वेंटिलेटर रही है। सेपरी टाटा कोविड केयर 150 बेड सह 25 वेंटिलेटर को मजूद रखी। गंजाम जिलार विभिन्न छक 300 शय्या विशिष्ट कोविड मेडिकल रही। जिलार आसिका हिंजिली में आज प्रस्तुत करा देखा मिली। एमतीक विभिन्न पंचायत में 1500 कोविड केयर सेंटर को प्रस्तुत करा। वर्तमान सुधा जिला को पखापाखि 9000 प्रवासी फेरी सूचना रही। नियमक फु नवरंगपुर रायघर ब्लक अंतर्गत कुंदेई थाना अंतर्गत तुरुडी गाँव में खुल्लम खुला चली जुआ खेल सीमांत गाँव होइतिबारु एक खेल में छत्तीसगढ़ किछि लोक सामिल होते जहाँ एबे चिंता बढ़ी। गाइडलाइन को उल्लंघन कर शताधिक लोके एठारे रुंड होते एपरिकी एहाको नियंत्रण करिबारे पुलिस फेल मारिथिला। देशरे बेकाबू कोरोना 24 घंटा रे 2,33,943 पॉजिटिव चिन्हट होती। महाराष्ट्र सर्वाधिक 63,729 आक्रांत चिन्हट होती। उत्तर प्रदेश 27,360 दिल्ली 19,486 छत्तीसगढ़ 14,912 पॉजिटिव बाहरी सेपरी केरल 10,031 कर्नाटक 14,869 मध्यप्रदेश 11,045 पॉजिटिव बाहरी सेपरी आज देश में 1,338 जन जीवन नहीं महामारी भाइरस। गैंगस्टर हाइदर कोविड पॉजिटिव आरटीपीसीआर टेस्ट रु आक्रांत थिबा सूचना मिली। पॉजिटिव चिन्हट पर हाइदर को चौदवार जेल रे आइसोलेशन रे रखा जाय छे। तबे हाइदर पॉजिटिव जो को आज आरंभ होतिबा रिमांड को स्थगित रखा जायतिबा कटक डीसीपी सूचना देछन्ते। तबे पुलिस को फेरार हाइदर सुराग देथिला ता निज प्रेम कहानी गोटे कि दुईजन नुहे। हाइदर प्रेम रे पड़िछन्ती तीनि तीनि जन युवती। फेरार परे भी हाइदर भिन्न भिन्न मोबाइल नंबर रु निज प्रेमिका सह लगातार संस्पर्श रे रहुथिला। हाइदर जने प्रेमिका फोन कॉल को जांच करू करू राज्य बाहर रो 6 नंबर रु तांको पाखकु फोन आसुतिबा जानिबाकु पाइथिला पुलिस एवं एही नंबर टी तेलंगाना रो बोली स्पष्ट होइथिला। यापरे पुलिस तीनोटी जाक नंबर को सर्विलांस को नेबा परे अन्य दुईटी नंबर बाबद रे सुराग मिलिथिला। तबे 13 तारीख सुधा पुलिस को हाइदर गतिविधि सविशेष सूचना मिलबा परे सही दिन ही तेलंगाना जाइथिला कटक कमिश्नरेट पुलिस रो एक टीम। हेले पुलिस सेठारे पहुंचिबा बेळकु हाइदर तेलंगाना रो निज ठिकणा छाड़ी सांगारेड्डी जिला को चली जाइथिला। हेले प्रेमिका मानक सह वार्तालाप किंतु जारी रखिथिला एवं सही फोन कॉल रु लोकेशन डिटेल पाइबा परे 15 तारीख संध्या बेले हाइदर को काबू करिथिला पुलिस। बड़ कथा होछि गैंगस्टर प्रेम रे पड़िथिबा तीन युवती मधुर जनक बयस 18 वर्ष होता बेले आईज बयस यथाक्रमे 22 और 26 और इनक मधु जड़े भोगराई बालेश्वर बासिंदा होता बेले जड़े पट्टामुंडाई और अन्य जड़े महांगा बासिंदा। तेज रोचक कथ किज युवती हाइदर भल पाला सत किंतु क्या भी अगर दुईज बाबदे अवगत कराइन। नाइट कर्फ्यू समय चोरी नवरंगपुर सहर नुआबंध साई में श्रीहरी ज्वेलर्स नामक एक सुना दुकान रो लूट। दुर्बृत्त माने दुकान रो सबु रूपा गणा चोरी करितबा सूचना मिली। दुकान रो समस्त सुना लकरे थिबारु ताकु दुर्बृत्त माने चोरी करि पारि नथिले। लकर सायरन शुणी दोकानी आसी पहुंचिबा पूर्वरु दुर्बृत्त माने चंपट मारिथिले। घटनास्थल रे पुलिस पहुंची तदंत आरंभ करिछे।
ବାଟେ ମେସେଜ୍ ଆସିବାରୁ ଆମେ ଜାଣିଲୁ ଆସିକି ଗେଟ୍ ବାହାରେ ତାଲା ଯାକ ଭାଙ୍ଗି ଅଛି। ଭଣ୍ଡାର ବନ୍ଦର ବାହାରେ ପୋଲିସ ଯାଉଥିଲେ, ପୋଲିସ ଡକେଇକି ଆଣିଲୁ। ତାଙ୍କେ ଥାନାବାଲା ଆସିଲେ, ଥାନାବାଲା ଆସି କଲେ କଲେ ଭିତର ଗେଟ୍ ଜାଗାରେ ମଧ୍ୟ ଭାଙ୍ଗି ଦେଇଛି, ସିସି କ୍ୟାମେରା ଜାଗାରେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି 2 ଲକ୍ଷ 300 ରୂପା ଚୋରେଇକି ଧରିକି ପଳେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ଘଟଣାରେ ଜଣଙ୍କୁ ଗିରଫ କରିଛି କାମାକ୍ଷାନଗର ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ଭୁବନ ଥାନା ନୂଆ ଭୁବନର ସତ୍ୟାନନ୍ଦ ସାହୁ। 62 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ସତ୍ୟାନନ୍ଦ ନିଜ ଘରେ ଗଞ୍ଜେଇ ରଖି ବ୍ୟବସାୟ କରୁଥିଲା। ଏନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସନ୍ଧାନ ଜାରି ରଖିଥିଲା। ଆଜି ସକାଳୁ ଅବକାରୀ ବିଭାଗ ଏକ ଟିମ୍ ଚଢ଼ଉ କରି ଗଞ୍ଜେଇକୁ ଜବତ କରିଛି। ତେ ପୁଣିଥରେ ଆସିବା ସେହି ଖବରକୁ। ରାତି 8ଟା ପରେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା, 8:30 ସୁଦ୍ଧା ଖାଲି ହେବ ଶ୍ରୀମନ୍ଦିର। ଏବଂ ଆଜିଠାରୁ ଯେହେତୁ ନାଇଟ୍ କର୍ଫ୍ୟୁ ଜାରି ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାତି 8ଟାରୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟାରିଗେଟ୍କୁ ସିଲ୍ କରାଯିବ। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦି କହିବା ଯେ ଯେଉଁ 20ଟି ଜିଲ୍ଲା କଥା କୁହାଯାଉଥିଲା ଯେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଉଛି ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଯାହାକୁ ଦୃଷ୍ଟିରେ ରଖି ଏଭଳି ଏକ ବ୍ୟବସ୍ଥା କରାଯାଇଛି, କ'ଣ ଆସୁଛି ପୁରା ଘଟଣା? ନିହାତି ଭାବେ ନିବେଦିତା, ଯେହେତୁ ଆଜିଠାରୁ ପୁରୀରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଏବଂ ରାତି 9ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ, ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ସଚେତନ କରାଯାଇଛି। ଆପଣ ଜାଣିଛନ୍ତି ଯେଉଁ ବ୍ୟାରିଗେଟିଂ ଆମେ ଅଛୁ, ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ, ଆପଣ ଦେଖୁଛନ୍ତି ସେ ଯେଉଁ ବ୍ୟାରିଗେଟିଂ ଥୁଆ ହେଇଛି, ସେ ବ୍ୟାରିଗେଟିଂରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେଇଠାରୁ 8ଟାରୁ ବର୍ତ୍ତମାନ ଟୋଟାଲ ବ୍ୟାରିଗେଟ୍କୁ ସିଲ୍ କରାଯିବ। ଏବଂ ଯାହା ଶ୍ରୀମନ୍ଦିରର ଯେଉଁ ଉନ୍ନୟନ ପ୍ରଶାସକ ଅଜୟ ଜେନା ଯାହା ଆମକୁ ସୂଚନା ଦେଇଛନ୍ତି, 8:30 ସମୟରୁ ସମୁଦାୟ ଶ୍ରୀମନ୍ଦିର ଭିତରେ ଯେକୌଣସି ଭକ୍ତ ଥିବେ ସମସ୍ତଙ୍କୁ ଖାଲି କରାଯିବ। ନିଶ୍ଚିତ ଭାବରେ 9ଟା ବେଳୁ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ସେଥିପାଇଁ ଭକ୍ତମାନଙ୍କୁ ସଚେତନ କରାହେଉଛି। ସମସ୍ତେ ଆମେ କହିପାରିବା ପୋଲିସ ପ୍ରଶାସନ, ଆମେ କିଛି ସମୟ ପୂର୍ବରୁ ପୁରୀ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ, ସେ ମଧ୍ୟ କହିଥିଲେ ଯେହେତୁ ରାତି 9ଟାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ, ସେଥିପାଇଁ ଘଣ୍ଟେ କିମ୍ବା ଅଧଘଣ୍ଟେ ପୂର୍ବରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ଭିତରୁ କଢ଼ାଯିବ। ଏବଂ ଯେଉଁ ବ୍ୟାରିଗେଟିଂ ମାଧ୍ୟମରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ସେଇ ଏହି ବ୍ୟାରିଗେଟିଂ ଯେଉଁ ଆମେ କହିପାରିବା ସ୍ୱତନ୍ତ୍ର ବ୍ୟାରିଗେଟିଂ ସାହାଯ୍ୟରେ ଯାଉଛନ୍ତି, ଏଇଠୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିଗେଟିଂକୁ ସିଲ୍ କରାଯିବ। ରାତି 8ଟା ପରଠାରୁ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ବ୍ୟାରିଗେଟିଂ ମାଧ୍ୟମରେ ଛଡ଼ାଯିବ ନାହିଁ, ଯେହେତୁ ନାଇଟ୍ କର୍ଫ୍ୟୁ କରାଯିବ। ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ ମଧ୍ୟ 2-3 ଦିନ ପୂର୍ବରୁ ପୋଲିସ ପ୍ରଶାସନ ଦ୍ୱାରା ପେଟ୍ରୋଲିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ 30ରୁ ଉର୍ଦ୍ଧ୍ୱ PCR ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରିଥିଲେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ପୁରୀର ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ମଧ୍ୟ ସଚେତନ କରିଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ରାତି 9ଟାରୁ ସକାଳ 5ଟା, ସେଥିପାଇଁ ଶ୍ରୀମନ୍ଦିରରେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଖାଲି ହୋଇପାରିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନିବେଦିତା, ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଆପଣଙ୍କୁ। ଆପଣ ଜାଣିଛନ୍ତି ଯେଉଁ ଶ୍ରୀମନ୍ଦିରର ଯେଉଁ ଗତକାଲି ଯେଉଁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଭର୍ଚୁଆଲ ମାଧ୍ୟମରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଭର୍ଚୁଆଲ ମିଟିଂରେ ମଧ୍ୟ ଅଧ୍ୟକ୍ଷତା କରିଥିଲେ। ସେବାୟତମାନେ ବିଭିନ୍ନ ଛତିଶା ନିଯୋଗର ବିଭିନ୍ନ ସେବାୟତ ପ୍ରତିନିଧି ଏବଂ ପରିଚାଳନା କମିଟିର କିଛି ପୂର୍ବତନ ପରିଚାଳନା କମିଟିର କିଛି ସଦସ୍ୟ ଏବଂ ପୁରୀ ଏସ୍ପି ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମାର୍ଗଦର୍ଶିକା ସ୍ୱତନ୍ତ୍ର SOP ଜାରି କରାଯାଇଛି। ଆପଣ ଜାଣିଛନ୍ତି ଆସନ୍ତା 19 ତାରିଖ ଅର୍ଥାତ୍ ସୋମବାରଠାରୁ ଯେଉଁ ଓଡ଼ିଶା ବାହାରୁ ଯେଉଁ ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଦର୍ଶନାର୍ଥୀମାନେ ଆସିବେ, ତୀର୍ଥଯାତ୍ରୀମାନେ ଆସିବେ, ସେମାନେ କୋଭିଡ୍ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ। ଦ୍ୟାଟ୍ ଟୁ ବି 96 ଘଣ୍ଟା ଭିତରର 4 ଦିନ ଭିତରର କୋଭିଡ୍ ନେଗେଟିଭ୍ ରିପୋର୍ଟ ସେମାନେ ସାଙ୍ଗରେ ନେଇକି ଆସିବେ। ଏବଂ ଯେଉଁ କିଓସ୍କ ହୋଇଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରେ ଯେତେବେଳେ କରୋନା ପାଇଁ 10ରୁ 18 ମାସ ଶ୍ରୀମନ୍ଦିର ବନ୍ଦ ରହିଲା ଏବଂ ଜାନୁଆରୀ ମାସରେ ଯେତେବେଳେ କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା, ଯେଉଁ ଦେଖୁଛନ୍ତି କିଓସ୍କ, ଏହି କିଓସ୍କ ମାଧ୍ୟମରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ରାଜ୍ୟ ତଥା ରାଜ୍ୟ ବାହାରୁ, ସେମାନେ ସାଙ୍ଗରେ ପରିଚୟ ପତ୍ର ଆଣିବାଟା ତ କମ୍ପଲସରି କରାଯାଇଛି, କାରଣ ପରିଚୟ ପତ୍ର ହିଁ ସେମାନଙ୍କ ସ୍ପଷ୍ଟ ସୂଚନା ଦେଇପାରିବ ସେମାନେ ରାଜ୍ୟ ବାହାରୁ ଆସୁଛନ୍ତି। ତ ଏଇ ଯେଉଁ କିଓସ୍କ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୁଦ୍ଧକାଳୀନ ଭିତରେ କିଓସ୍କର କାମ ଚାଲିଛି, ଯେହେତୁ ସୋମବାରଠାରୁ ଏହି କିଓସ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ବାହାରୁ ଯେଉଁମାନେ ଆସିବେ ସେମାନେ ନିଜର ପରିଚୟ ପତ୍ର ଏଠି ଦେବେ, ସେମାନଙ୍କ ଫଟୋକୁ ଏଠାରେ ସ୍କାନିଂ କରାଯିବ ଏବଂ ତାପରେ ସେମାନେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇକି ଶ୍ରୀମନ୍ଦିର ଭିତରକୁ ଯିବେ। ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆସନ୍ତା 24 ତାରିଖରୁ ଶନିବାର ଏବଂ ରବିବାର ପ୍ରତ୍ୟେକ ଭାବରେ 2 ଦିନ ସପ୍ତାହରେ ଶ୍ରୀମନ୍ଦିର ବନ୍ଦ ରହିବ। ପୂର୍ବରୁ କେବଳ ରବିବାର ଶ୍ରୀମନ୍ଦିର ବନ୍ଦ କରାଯାଉଥିଲା, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଉଥିଲା, ଭିତର ବେଡ଼ା ହେଉ ବାହାର ପରିସର ହେଉ,
କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି ବା ନୂତନ ଏସ୍ଓପି ଜାରି କରାଯାଇଛି, ସେ ଏସ୍ଓପିରେ ସିଧାସଳଖ ଉଲ୍ଲେଖ ରହିଛି ସପ୍ତାହକୁ ଦୁଇ ଦିନ, ଆସନ୍ତା 24 ତାରିଖ ଠାରୁ ସପ୍ତାହକୁ ଦୁଇ ଦିନ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। କିନ୍ତୁ ଏଇ ଆସନ୍ତା 24 ତାରିଖ ଠାରୁ ଶନିବାର ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ ଆସନ୍ତା 19 ତାରିଖ ଠାରୁ ଅର୍ଥାତ୍ ସୋମବାର ଠାରୁ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ତ ନିଶ୍ଚିତ ଭାବରେ କରୋନା ଯେଉଁଭଳି ଭାବେ ପୁରୀରେ ବଢି ବଢି ଚାଲିଛି ଦିନକୁ ଦିନ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ କାରଣ ପାଲଟିଛି। ପ୍ରାୟ 10ରୁ ଉର୍ଦ୍ଧ୍ୱ ସେବାୟତ କରୋନାରେ ଆକ୍ରାନ୍ତ ହୋଇସାରିଲେଣି, ସେମାନଙ୍କ ପରିବାର ସଦସ୍ୟ କରୋନାରେ ଆକ୍ରାନ୍ତ ହେଲେଣି। ଏବଂ ପୁରୀରେ ଯଦି ପୁରୀ ଜିଲ୍ଲାର କରୋନା ଗ୍ରାଫ ଆମେ ନିବେଦିତା କହିବା, 8-9 ଦିନ ଭିତରେ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବାହାରିଲାଣି। ଯେହେତୁ ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ସେଥିପାଇଁ ଶ୍ରୀମନ୍ଦିରକୁ ସପ୍ତାହକୁ 2 ଦିନ ବନ୍ଦ କରାଗଲା। ଯେହେତୁ ସେବାୟତମାନେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହେଲେଣି, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଗଭୀର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ପରିପ୍ରେକ୍ଷୀରେ ଶନିବାର ରବିବାର ଆସନ୍ତା 24 ତାରିଖ ଠାରୁ ଶ୍ରୀମନ୍ଦିର ବନ୍ଦ ରହିବ। ତ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍କୁ ସାନିଟାଇଜ୍ କରାଯିବ, ଶ୍ରୀମନ୍ଦିର ଭିତର ପରିସର, ଶ୍ରୀମନ୍ଦିର ବାହାର ପରିସରକୁ ସାନିଟାଇଜ୍ କରାଯିବ। ଏବଂ ପୁରୀ ବଡ଼ଦାଣ୍ଡକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1 ହେଉଛି ଟୋଟାଲ ଶ୍ରୀମନ୍ଦିର ପେରିଫେରୀ ବା ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳ, ସେଠାରେ ପୋଲିସ ପାଟ୍ରୋଲିଂକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉଛି। ପୋଲିସ ପ୍ରଶାସନ ଭକ୍ତ ସାଧାରଣମାନଙ୍କୁ କିଭଳି ଭାବେ ମୁହଁରେ ମାସ୍କ ପରିଧାନ କରିବେ, ସମ୍ପୂର୍ଣ୍ଣ ପୁରୀ ସହରରେ ବୁଲାବୁଲି କରିବେ, ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯିବେ, ମାସ୍କ ପରିଧାନ, ସୋସିଆଲ ଡିଷ୍ଟାନ୍ସିଂକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ନିବେଦିତା ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ। ଆମ ପୁରୀ ପ୍ରତିନିଧି ସିଧାସଳଖ ଆମକୁ ସେନ୍ଦୁଆର ସମ୍ମୁଖରୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବେ କ୍ୟୁସ୍କୋକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି, ଯେହେତୁ ଆସନ୍ତା 19 ତାରିଖରୁ ଅର୍ଥାତ୍ ସୋମବାରଠାରୁ କୋଭିଡ୍ ରିପୋର୍ଟ ବାଧ୍ୟତାମୂଳକ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ସେମାନଙ୍କ ଫଟୋ ସେମାନଙ୍କୁ ସ୍କାନିଂ କରାଯିବ, ତାପରେ ଭିତରକୁ ଛଡ଼ାଯିବ। ଏସବୁ ଭିତରେ ଆଉ ଏକ ଖବର ମଧ୍ୟ ରହିଛି ଯେ ଆସନ୍ତା 24 ତାରିଖଠାରୁ ଅର୍ଥାତ୍ ଛତିଶାରେ ଯେଉଁ ବୈଠକ ଭର୍ଚୁଆଲ୍ ମାଧ୍ୟମରେ ଗତକାଲି ବସିଥିଲା, ଯାହା ନିଷ୍ପତ୍ତି ହୋଇଛି ନୂଆ ମାର୍ଗଦର୍ଶିକା ଆସିଛି ଯେ ଆସନ୍ତା 24 ତାରିଖଠାରୁ ଶନିବାର ଏବଂ ରବିବାର 2 ଦିନ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ ଭକ୍ତଙ୍କ ଦର୍ଶନ ନିମନ୍ତେ। ପୂର୍ବରୁ ରବିବାର କେବଳ ବନ୍ଦ କରାଯାଉଥିଲା, ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଥିଲା, କିନ୍ତୁ ନୂଆ ନିୟମ ପୁଣି ଥରେ ଆସିଛି, ଶନିବାର ଏବଂ ରବିବାର ଶ୍ରୀମନ୍ଦିରକୁ ବନ୍ଦ କରାଯିବ। କେଉଁଝର ଜିଲ୍ଲା ଶେଷ ଥାନା ଢିଙ୍କା ହାଟ ସାହିରୁ ବିପୁଳ ପରିମାଣର ମଦ ଜବତ ହୋଇଛି। 3,180 କିଲୋଗ୍ରାମ ମହୁଲ ପୁଚ ସହ 95 ଲିଟର ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ଏ ମାମଲାରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳେ ଆନନ୍ଦପୁର ଅବକାରୀ ବିଭାଗ ଢିଙ୍କା ହାଟ ସାହିରେ ଚଢ଼ଉ କରିଥିଲା। ସେଠାରେ ମଦ ରନ୍ଧା ଚାଲିଥିବା ସହ ପ୍ରଚୁର ମାତ୍ରାରେ ମହୁଲ ପୁଚ ରଖାଯାଇଥିବା ଦେଖି ସେସବୁକୁ ଜବତ କରିବା ସହ ଅବକାରୀ ବିଭାଗ ସୀତା ହେମ୍ରମଙ୍କୁ ଗିରଫ କରିଥିଲା। ପୁଣି ସାମ୍ନାକୁ ଆସିଲା ଲଭ୍ ସେକ୍ସ ଧୋକାର ଚିତ୍ର। ଦିବ୍ୟାଙ୍କ ନାବାଳିକାଙ୍କୁ ପ୍ରେମ କରି ପ୍ରତାରଣା କଲା ସମ୍ପର୍କୀୟ ଦାଦା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ଅଞ୍ଚଳରେ। ଗଡ଼ପୋଖରୀ ଅଞ୍ଚଳର ଜୈନିକ ଦିବ୍ୟାଙ୍କ ନାବାଳିକାଙ୍କୁ ସେହି ଗାଁର ପ୍ରଦୀପ ସେଠୀ ବିବାହ କରିବାର ପ୍ରଲୋଭନ ଦେଖାଇ ବର୍ଷେ ହେଲା ଶାରୀରିକ ସମ୍ପର୍କ ରଖିଥିଲା। ପରେ ଯୁବତୀ ଜଣକ ଗର୍ଭବତୀ ଥିବା ଜାଣିବା ପରେ ବିବାହ ନ କରିବାକୁ ମନା କରିଦେଇଥିଲା ସମ୍ପୃକ୍ତ ଯୁବକ। ଶେଷରେ ନ୍ୟାୟ ପାଇଁ ଖଇରା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଦିବ୍ୟାଙ୍କ ନାବାଳିକା। ଏନେଇ ଖଇରା ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି ଗୋଟେ ଭିନ୍ନକ୍ଷମ ଯୁବତୀ ରିପୋର୍ଟ କରିଥିଲେ ଏବଂ ସେ ବାବଦରେ ଗୋଟେ କେସ୍ଟେ ହେଇଛି 24/5/2021 ଏବଂ କେସ୍ରୁ ଆମେ ତଦନ୍ତ ଚାଲିଛି। ତଦନ୍ତ ଜଣାପଡ଼ୁଛି ତା ପାଖାପାଖି ଗୋଟେ ପିଲା ତା ସାଙ୍ଗରେ ଲଭ୍ ଆଫେୟାର୍ସ ହେଇଛି, ଲଭ୍ ଆଫେୟାର୍ସ ପରେ ତାଙ୍କ ଭିତରେ ସମ୍ପର୍କ ରହିଛି। ସମ୍ପର୍କ ପରେ ସେ ପିଲାଟି ଯେତେବେଳେ ଜାଣିଛି ଯେ ତା'ର ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ ସେ ଗାଁରେ ତାଙ୍କର ମିଟିଂ ଡାକିଛନ୍ତି। ମିଟିଂ ଡାକିଲା ପରେ ସେ ପିଲାଟି ପ୍ରିଫେୟାର୍ ହେଇଛି ଆଉ। ଗୁଣପୁରରେ ପତ୍ନୀଙ୍କୁ ହତ୍ୟା ଘଟଣାରେ ସ୍ୱାମୀ ଗିରଫ। ଯୋଜନାବଦ୍ଧ ଭାବେ ସ୍ତ୍ରୀକୁ ହତ୍ୟା କରିଥିଲା ଚିନାସାରୀ ଗାଁର ସୁରେନ୍ଦ୍ର ଶବର। ଗତ 5 ତାରିଖରେ ହତ୍ୟା କରି କୁରୁଗୁଡ଼ା ଜଙ୍ଗଲରେ ମୃତଦେହ ଫୋପାଡ଼ି ଦେଇଥିଲା। ଅନ୍ୟପଟେ 5 ଦିନ ହେଲା ଗୌରୀ ନିଖୋଜ ଥିବା ନେଇ ଭଉଣୀ ଗୁଣପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଆଧାର କରି ଗୁଣପୁର ପୋଲିସ ଛାନବିନ ଆରମ୍ଭ କରିଥିଲା। ଗିରଫ ପରେ ସ୍ତ୍ରୀକୁ ହତ୍ୟା କରିଥିବା ସୁରେନ୍ଦ୍ର ମାନିଥିଲା। ପରେ ପୋଲିସ ଗୌରୀଙ୍କ ଗଳିତ ଶବ ଉଦ୍ଧାର କରିଥିଲା।
ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର ଉଚ୍ଚ ଜୁଆର ଉପକୂଳବର୍ତ୍ତୀ ଲୋକମାନଙ୍କର ନିଦ ହଜାଇ ଦେଲାଣି। ସାମୁଦ୍ରିକ ଝଡ଼ ବାତ୍ୟାରେ ତଟ କ୍ଷୟ ହେବା ସହ ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ନଷ୍ଟ ହୋଇଗଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ। ବ୍ଲକର 6 ପଞ୍ଚାୟତର 35 ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ମନରେ ଏବେ ଆତଙ୍କ ଖେଳାଇଛି ବଙ୍ଗୋପସାଗର। ଦେଖିବା ଏହି ରିପୋର୍ଟ। ଗାଁ ମୁହାଁ ହେଉଛି ସମୁଦ୍ର। ପ୍ରତି ମୁହୂର୍ତ୍ତରେ ଲହଡ଼ି ମୁଣ୍ଡ ପିଟୁଛି ଆଉ କହୁଛି ସବୁକିଛି ନେଇଯିବ ଆ ଭିତରକୁ। ବାଲେଶ୍ୱର ଜିଲ୍ଲାର ଚାଉଳତି ଓ ଯମୁନାଶୂଳରେ ସମୁଦ୍ର ଅତି ଭୟଙ୍କର। ପଥରବନ୍ଧ ନଥିବାରୁ ସମୁଦ୍ର କୂଳ ଲଙ୍ଘି ଝାଉଁ ଜଙ୍ଗଲ ସହ ବାଲିବନ୍ଧକୁ କରୁଛି ନଷ୍ଟ। ପ୍ରଶାସନଠାରୁ ନେଇ ସାଂସଦ ଓ ବିଧାୟକଙ୍କୁ ଜଣାଇଲେ ମଧ୍ୟ ମିଳୁନି ସୁଫଳ। 6 ପଞ୍ଚାୟତର 40,000 ଅଧିକ ଲୋକଙ୍କ ଦିନ କଟୁଛି ଭୟ ଓ ଆତଙ୍କରେ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଦାବି। ଗୋଟିଏ ପଟେ ଦିଗନ୍ତବ୍ୟାପୀ ସମୁଦ୍ର, ଅନ୍ୟପଟେ ସଂଘର୍ଷମୟ ମଣିଷଙ୍କ ଆତଙ୍କିତ ଜୀବନ। ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ପ୍ରତି ମୁହୂର୍ତ୍ତରେ ଲହଡ଼ି ମୁଣ୍ଡ ପିଟୁଛି ଆଉ କହୁଛି ସବୁକିଛି ନେଇଯିବି ଆ ଭିତରକୁ। ଘର, ବାଡ଼ି, ଚାଷ, ମଣିଷ ସବୁକିଛି ନେଇଯିବି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଚାଉଳତି ଓ ଯମୁନାଶୂଳ, ଯେଉଁଠି ସମୁଦ୍ର ଅତି ଭୟଙ୍କର ହୋଇଉଠିଛି। ସେହିପରି ଜିଲ୍ଲାର ଗୋପାଳପୁର, ଚାନ୍ଦିପୁର, କସାଫଳ, ବାଲିଆପଳା ଆଦି ସ୍ଥାନରେ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଲୋକଙ୍କ କହିବା କଥା, ଏବେ ଯେଉଁଠି ସମୁଦ୍ର ଅଛି ସେଠାରେ ଆଗରୁ ଝାଉଁ ଜଙ୍ଗଲ ଥିଲା। ସବଜେକ୍ଟ ପଥରବନ୍ଧ ନଥିବାରୁ ସମୁଦ୍ର କୂଳ ଲଙ୍ଘି ଝାଉଁ ଜଙ୍ଗଲକୁ ନେବା ସହ ବାଲିବନ୍ଧକୁ ନଷ୍ଟ କରିଦେଇଛି। ସମୁଦ୍ରର କରାଳ ରୂପକୁ ଦେଖି ଉପକୂଳବର୍ତ୍ତୀ 6 ପଞ୍ଚାୟତର 40,000 ଅଧିକ ଲୋକଙ୍କ ଦିନ ଏବେ ଭୟ ଏବଂ ଆତଙ୍କରେ କଟୁଛି। ପ୍ରଶାସନଠାରୁ ନେଇ ସାଂସଦ ଓ ବିଧାୟକଙ୍କୁ ବାରମ୍ବାର ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ଚାଉଳତି ଗ୍ରାମ, ଏଇ ଚାଉଳତି ଗ୍ରାମ ମୁହଁର ଗୋଟେ ନଈ ହୋଇଯାଇଛି। ସେ ନଈ ହେବାର ସକାଶେ ସମୁଦ୍ରର ଆଲିଆ ବାଲି ଖାଇକି ଆସୁଛି। ଆମେମାନେ ରହିବା ପାଇଁ ଭାରି କଷ୍ଟକର ହେଉଛି ଆଉ ଏକ୍ସଚେଞ୍ଜ ମାଟ ଖାଇଲା ମାନେ ଆମ ଘର ପାଖକୁ ଚାଲି ଆସିବ ଆଉ ଆମେ ସେମିତି କେମିତି ରହିବା। ସରକାରଙ୍କ ଟିକେ ସାହସ ସମ୍ମତି ହେଲେ ଆମେ ଟିକେ ଭଲରେ ରୁହନ୍ତୁ। ଆମର ତ ଚିନ୍ତା ରହୁଛି କେରକମ ରହିବା, କେରକମ ବଞ୍ଚିବା। ଧର ସରକାରୀ ସାହାଯ୍ୟ ତ କିଛି ପାଇପାରୁନାହାନ୍ତି, ଆମେ ସେ ତ କରୁନାହାନ୍ତି ଆଉ ପଥର ପେଚିଙ୍ଗ କରୁନାହାନ୍ତି। ଆମେ ଆଉ ରହିବା ନା ଏଠି, କିଛି ସମସ୍ୟା କରୁନାହାନ୍ତି ସରପଞ୍ଚ ବା ଆମର MLA ବା ଇଏ BDO, ଏମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମର ସେରକମ ଅଛି ଆଉ ଏଠି ଏଇ 2006 ଯେ ବନ୍ୟାଟା ହେଲେ, କଟକ ବନ୍ୟା ହେଲା, ଏଠି ବନ ପଡ଼ି ସେ ଲଇ ହେଲା, ଲଇ ହେବା କରୁ ସେ ଆଡ଼ିଆ ଖାଇ ଆସୁଛି ସେ ଆଡ଼ିଆ। ସରକାରକୁ ଜାଣିଲେ ସେ ପଥର ବନ୍ଧ ହେବ ସେ ଥିଲା, ସେ ହେଉନାହିଁ। ଆମର ତ ଜାଣିପାରିଲେ ସରପଞ୍ଚକୁ ଜଣାଇବା, MLAକୁ ଜଣା ଅଛି, କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାରେ 487 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହି ସୀମା ପ୍ରାୟ 81 କିଲୋମିଟର। ବାଲିବନ୍ଧକୁ ସୁରକ୍ଷିତ ରଖିବା ପାଇଁ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିବା ବେଳେ ବିଭିନ୍ନ ସମୟରେ ଆସୁଥିବା ସାମୁଦ୍ରିକ ଝଡ଼ ଯୋଗୁଁ ବର୍ଷକୁ ପ୍ରାୟ 50 ଫୁଟରୁ ଅଧିକ ବାଲିବନ୍ଧ ଧୋଇ ହୋଇଯାଉଛି। ସେପଟେ ତଟ ସୁରକ୍ଷା ପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳରେ ଜଳସମ୍ପଦ ବିଭାଗ ପକ୍ଷରୁ 2016 ମସିହାରୁ ପ୍ରକଳ୍ପ ପ୍ରସ୍ତୁତ ହୋଇଛି, ହେଲେ ଅର୍ଥ ମଞ୍ଜୁର ହୋଇନପାରିବାରୁ ଏହା ଶୀତଳ ଭଣ୍ଡାରେ ପଡ଼ିରହିଛି। ତେବେ ଏହାର ଫଣ୍ଡିଂ ପାଇଁ ଯୋଜନା ପଠାସରିଛି ଏବଂ ଖୁବ୍ ଶୀଘ୍ର ଆପ୍ରୁଭ୍ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜଳସେଚନ କାର୍ଯ୍ୟନିର୍ବାହୀ ଅଧିକାରୀ। ସେଇଟା ଯମୁନାଶୂଳ ଗୋଟେ ଜାଗା, ଆଉ ଗୋଟେ ହେଉଛି ଚାଉଳତି, ଆଉ ଗୋଟେ ଜାଗା, ଦୁଇଟା ଯାକର ସି କୋଷ୍ଟର ପ୍ରୋଟେକ୍ସନ ପାଇଁ ସି ୱାଲ୍ର ପ୍ରୋଭିଜନ ରଖାଯାଇଥିଲା ଆକର୍ଡିଙ୍ଗ, ତାପରେ THC ଆପ୍ରୁଭ୍ ହୋଇଯାଇଛି। କିନ୍ତୁ ଯମୁନାଶୂଳର ଏତେଟା ଅସୁବିଧା କିଛି ନାହିଁ, କିନ୍ତୁ ଚାଉଳତି ଗାଁଟା, ଯେଉଁଠି ଚାଉଳତି ବୋଲି ଜାଗାଟା, ସେଇ ଜାଗାଟାରେ ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଥିପାଇଁ କି ଆମର ବାରମ୍ବାର ସେଇଟା ଡିମାଣ୍ଡ ଆସିବା ସତ୍ତ୍ୱେ ସେଟାକୁ ଆମେ ଏବେ ଫଣ୍ଡିଂ ପାଇଁ ବ୍ୟବସ୍ଥା କରିକି ଏବେ ପ୍ରୋଜେକ୍ଟ ପଠାଇ ସାରିଛୁ, TSC ଆପ୍ରୁଭ୍ ହୋଇସାରିଛି, ଏବେ ଫଣ୍ଡିଂ ପାଇଁ ଯାଉଛି, ଅତି ଶୀଘ୍ର ସେଇଟା ଫଣ୍ଡିଂ ହେବ। ଧୀରେ ଧୀରେ ଜନପଦକୁ ଖାଇ ଖାଇ ଯାଉଛି ବିଶାଳ ସମୁଦ୍ର। ପ୍ରକୃତିର ଖେଳ ଭିତରେ ଏ ବିଚରା ମଣିଷମାନେ କେବଳ ନିଜ ପାଇଁ ବାଟ ଖୋଜିବାରେ ବ୍ୟସ୍ତ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନହେଲେ ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱର ବାଲିଆପାଳରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ଗୋପବନ୍ଧୁ ସାହୁ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସମୟ ସରିଛି, ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ, ନମସ୍କାର।